କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଖଜୁରୀପଡ଼ା କାଳିଆ ସାହି ଗାଁର ଚାଷୀ ବାଙ୍ଗୁରୁ କହରଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଦିନେ ସେ ଜୀବିକା ପାଇଁ କୁଲି ମଜୁରୀ ଉପରେ ନିର୍ଭର କରୁଥିଲେ, ଏବେ ତାଙ୍କର ପରିଚୟ ବଦଳାଇ ଦେଇଛି ଅଦା ଚାଷ। ବଜାରରୁ କିଣି ଆଣିଥିବା 10 ଟଙ୍କାର ଅଦା ଏବେ ତାଙ୍କୁ ବାର୍ଷିକ 40,000 ଟଙ୍କାର ରୋଜଗାର ଦେଉଛି। 3 ବର୍ଷ ତଳେ ବାଙ୍ଗୁରୁଙ୍କ ପତ୍ନୀ ଭାନୁମତୀ କହଁର ଫିରିଙ୍ଗିଆ ବଜାରରୁ 10 ଟଙ୍କାର ଅଦା ଆଣି ବାଡ଼ିପଟେ ପୋତିଥିଲେ। ସେହି ଅଦା ବଢ଼ି ବଢ଼ି ଏବେ ବାଡ଼ି ସାରା ହୋଇଛି। ଚଳିତ ବର୍ଷ ଏଥିରୁ 4 କ୍ୱିଣ୍ଟାଲ ଅଦା ଅମଳ ହୋଇଛି। କେଜି ପ୍ରତି 100 ଟଙ୍କାରେ ବିକ୍ରି କରି ହାତକୁ 40,000 ଟଙ୍କା ଆସିଥିବା କହନ୍ତି ବଙ୍ଗରୁ ଓ ତାଙ୍କ ପତ୍ନୀ ଭାନୁମତୀ। ଏହି ଅର୍ଥରୁ ଝିଅକୁ ନୟାଗଡ଼ରେ ପଢ଼ାଇ ପାରୁଛୁ ବୋଲି କହିଛନ୍ତି ଏହି ଚାଷୀ ଦମ୍ପତି। ସେ ଗୋଟେ ଅଦା ଆଣିକରି ମୁଇଁ 2 ବର୍ଷ ଇଆଡ଼େ ସିଆଡ଼େ ତୁପି ଲାଗିଲି, ତୁପିଲି ତୁପିଲି ସେନୁ ସେଟା ଯେମିତି ଏତିକି କେନ୍ଦ୍ର ବାହାରିଲା, ଏମିତି ରୁଇ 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 ଏମିତି 2 କ୍ୱିଣ୍ଟାଲ 3 କ୍ୱିଣ୍ଟାଲ ବାହାରୁଛି। ଆଉ ସରକାର ସାହାଯ୍ୟ କଲେ ଅଧିକ ଟିକେ କରିପାରନ୍ତୁ, ଆଉ ପାଣି ଟିକେ ସୁବିଧା କରନ୍ତୁ, ସାହାଯ୍ୟ କରନ୍ତୁ ବୋଲି କରି ଆମେ ଟିକେ ଚାଷବାସ ସବୁ କରିପାରନ୍ତୁ। ଆଉ କିଛି ତ ପାରୁନାହିଁ, ଏବେ ଆଉ କିଛି ସୁବିଧା ନାହିଁ, ପାଣି ପିଇବା ପାଇଁ ପାଣି ଟିକେ ତୁପାଟେ ମିଳୁନାହିଁ, କେମିତି ଚାଷ କରିବୁ? ପୋଖରୀ ଯାଉଛୁ, ସେନୁ ପାଣି ବୁହିଁ ଆଣୁଛୁ, ଆଉ ସେଟା ପାଣି ଖାଉଛୁ, ଆଉ ସେ ପାଣି ବ୍ୟବହାର କରୁଛୁ। ଆଉ ଏଇଟା ଆମେ ଇଏ ଜାଣିନା ଆଜ୍ଞା, ଏମିତି ଗୋଟେ ଆମେ ଗୋଟେ ଚିନ୍ତା କଲୁ ନା, ଏଇ ଚାଷ କଲେ ଭଲ ହେବ ବୋଲିକରି ଆମେ ଗୋଟେ, ଆମେ ତ କାମ ଦାମ ପାରିବୁ ନାହିଁ, ଏବେ କ'ଣ କରିବା, ଏ କାମ କରିକି ବଞ୍ଚିକି ରହିବା ବୋଲିକରି ଆମେ ସେ ବ୍ୟବସ୍ଥାରେ ଗୋଟେ ଆମେ ନିଜେ ଇଏ କଣ୍ଟ୍ରୋଲ କରିକି ମନଟା ଇଏ କରିକିରି ଚାଲିଛି। ଆର ମୋ ସ୍ତ୍ରୀ ଯାଇଥିଲେ ଫିରିଙ୍ଗାକୁ, ଫିରିଙ୍ଗାର ଅଦା ଗୋଟେ ଧରିକି ଆଇଲେ, ପୋତି ଦେଲେ, ସେଟା ଗୋଟିଏ ଅଦା ଭଲ ହୋଇଗଲା, ଯେମିତି ଆଉ ଗୋଟେ ସେଠି ଖୋଲା ହେଲା, ଆଉ ଗୋଟେ ଜାଗାରେ ପୋତା ହେଲା, ସେନେ ଦେଇକରି ସେଟା ଭଲ ହେଲା, ସେମିତି ପୋତି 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 ଏମିତି ବଢ଼ି ବଢ଼ି ପୁରା ବଢ଼ିକିରି ଚାଲିଲା। ଆର ମାଟି କାନ୍ଥ ଓ ଆଜବେଷ୍ଟସ୍ ଛାଉଣି ଘର ଚାରିପଟେ ଘେରାଯାଇଛି ବାଉଁଶ ବାଡ଼। ଘରର ବାଡ଼ିପଟେ ବିଗତ 3 ବର୍ଷ ଧରି ଚାଲିଛି ଅଦା ଚାଷ। କିଛି ଜମିରୁ ଅମଳ ବିକ୍ରି ସରିଥିବା ବେଳେ ଆଉ କିଛି ଜମିରୁ ଅମଳ ପାଇଁ ଅପେକ୍ଷା କରାଯାଇଛି। ବଙ୍ଗରୁ ଓ ଭାନୁମତୀ ଏଥିରେ ପରିଶ୍ରମ କରି ବଦଳାଇଛନ୍ତି ପରିବାରର ଆର୍ଥିକ ସ୍ଥିତି। ଜଳସେଚନର ବ୍ୟବସ୍ଥା ନାହିଁ କି ସରକାରୀ ପ୍ରୋତ୍ସାହନ ବି ନାହିଁ, ତଥାପି ଏହି ଦମ୍ପତି ନିଜସ୍ୱ ଶ୍ରମ ଓ ସମ୍ବଳରେ ସଫଳ ଚାଷୀ ଭାବେ ସାଉଁଟିଛନ୍ତି ସୁନାମ। ଖଣ୍ଡିଆ ଅଦାକୁ ମୂଳ ପୁଞ୍ଜି କରି ଏହି ଦମ୍ପତି ବାର୍ଷିକ 40,000 ଆୟ କରୁଥିବାରୁ ଖୁସି ପ୍ରକଟ କରିଛନ୍ତି ପଡ଼ୋଶୀ ଓ ବୁଦ୍ଧିଜୀବୀ। ଅଦା ଚାଷ କରୁଛନ୍ତି, ଭଲ ରୋଜଗାର କରୁଛନ୍ତି, ତାପରେ ଝିଅକୁ ନୟାଗଡ଼ରେ ପାଠ ପଢ଼ାଉଛନ୍ତି, ଭଲ ଇନକମ୍ ହେଉଛି ଅଦାରୁ, ନିଜେ ବି ଘର ଚଳିପାରୁଛନ୍ତି, ଆରାମରେ ଚଳି ହେଉଛି, କିଛି ଅସୁବିଧା ନାହିଁ। କିନ୍ତୁ ଆଉ ସରକାର ଟିକେ ଆଉ ଟିକେ ଅଧିକ ସାହାଯ୍ୟ କଲେ ଭଲ ହୁଅନ୍ତା ବୋଲି ଭାବୁଛୁ ଆମେ। ଆଉ ଆମେ ବି ଖୁସି ହେଉଛୁ ତାଙ୍କର ଅଦା ଚାଷ ଦେଖିକିରି। ସିଏ ବଜାରକୁ ଆସିଥିଲା ଦିନେ 10 ଟଙ୍କାର ଅଦା କିଣିକି ନେଇଥିଲା, ନେଲା ପରେ ସିଏ ଏମିତି ଚାଷ କଲା ଯେ ଏଇ 3-4 ବର୍ଷ ଭିତରେ ତା ବାଡ଼ରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଅଦା ବି ବାହାରୁଛି। କିନ୍ତୁ ସେଇଟା ଗୋଟେ ଆମ ଫେରିବା ପାଇଁ ଗୋଟେ ଗୌରବର କଥା। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ସରକାର ଯଦି ସେଇ ଟାଇପ୍ର ଚାଷୀଙ୍କୁ ଯଦି କିଛି ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ତାହେଲେ ଆମ ଜିଲ୍ଲାରେ ବା ଆମ ବ୍ଲକରେ ଅଦା ଚାଷର ବି ଉନ୍ନତି ପ୍ରକାର ଚାଷ ହୋଇପାରନ୍ତା, ଆଉ ସବୁ ଲୋକଙ୍କ ପାଖରେ ଅଦା ବି ଠିକ୍ରେ ମିଳିପାରନ୍ତା, ଆଉ ଆମ ଲୋକ ବି କିଛି ଉପକୃତ ହୋଇପାରନ୍ତେ। ନିଜର ଆଗ୍ରହ ଓ ପରିଶ୍ରମ ବଳରେ ଏହି ଚାଷୀ ଦମ୍ପତି ସୃଷ୍ଟି କରିପାରିଛନ୍ତି ନିଆରା ଦୃଷ୍ଟାନ୍ତ। କନ୍ଧମାଳ ଫୁଲବାଣୀରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।